ଆଜି ଅଣ୍ଡା ପନିର ବନଉ ବନଉ କ'ଣ ବନିଗଲା, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଠିକ୍ ଭାବରେ ଜାଣିପାରିବେ। ତ ଯେହେତୁ ଆଜି ଅଣ୍ଡା ପନିର ବନଉଥିଲା, ତାକୁ ଆମେ ତ ଷ୍ଟିମ୍ କରିବା ପାଇଁ ରଖିଦେଇଥିଲୁ ପାଣି ଭିତରେ। ସିଏ ପାଣି ଭିତରେ ଛଲାଣ ଲଗେଇଦେଲା, ଯାହାଫଳରେ ସବୁ ଅଣ୍ଡା ଗୁଡ଼ା ପାଣିରେ ଭାସିଗଲେ। ତ ତାକୁ ଦିଦି କ'ଣ କଲେ ନା, ଉଦ୍ଧାର କାର୍ଯ୍ୟ ଆମେ ଜାରି ରଖିଲୁ। ମୋ ହସରୁ ଜାଣିପାରୁଥିବେ କେମିତି ହେଇଛି। ହ୍ୟାଲୋ ଗାଇସ୍, ଆଜି ଆମେ କରୁଥିଲୁ ଅଣ୍ଡା ପନିର ତରକାରୀ, ଯାହା ଫଳରେ ଅଣ୍ଡା ଆତ୍ମହତ୍ୟା କରିଦେଲା। ପାଣିକୁ ଡେଇଁ ପଡ଼ିଲା। ପାଣିକୁ ଡେଇଁକି ସେ ବିଖରି ଗଲା। ତ ସେଥିରେ ଆମେ ବହୁତ ମାନେ ତାକୁ ଆମେ ଆମଲେଟ୍ କରିଦେଇଛୁ। ଭୁଲ ଭୁଲ ତାକୁ ଆମେ ଆମଲେଟ୍ କରିଦେଲୁ। ଓହୋ। ଆମଲେଟ୍ ବି ଠିକ୍ ସେ ବନି ପାରିଲାନି। ଆମଲେଟ୍ ବି ହେଇପାରିଲାନି, କାରଣ ତାର କଣ୍ଡିସନ ଖରାପ ଥିଲା। ଆଇସିୟୁରେ ଭର୍ତ୍ତି ହେଇଥିଲା ସେ, ସେଥିପାଇଁ ହେଇପାରିଲାନି। ଆମଲେଟ୍ ଲେଟ୍ ହେଇଗଲା। ଆମେ ଯାହା ବି କରିକି ପକେଇଦବୁ ଭିଡ଼ିଓ, ମୋ ଭିଡ଼ିଓକୁ ଲାଇକ୍ କରିଦବ। ସବୁ ବିଚାର କରୁ କରୁ ଫାଇନାଲ୍ ଆମେ ଭାବିଲୁ କି ଅଣ୍ଡାକୁ ଆଉ ନ ଫୋପାଡ଼ିକି ଆମେ କରିଦେବୁ ଚିଲି। ତ ଚିଲି ପ୍ରସ୍ତୁତିରେ ଲାଗି ପଡ଼ିଲୁ। ତେଲରେ ଜିରା, ପିଆଜ, ରସୁଣ ଆଉ କ୍ୟାପ୍ସିକମ୍ ପକେଇକି, ବନ୍ଧାକୋବି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ତାକୁ ଆମେ ଭଲ ଭାବରେ ଭାଜି ନେଲୁ। ଭାଜି ନେଇ ସାରିଲା ପରେ ତା ଦେହରେ କିଛି ଟମାଟୋ ପକେଇଦେଲା ପରେ ତା ଦେହରେ ପକେଇଦେଲୁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତିନି ପ୍ରକାରର ସସ୍ ପକେଇ ସାରିକି ସେ ଯେଉଁ ବିଖରି ଯାଇନଥିଲା କି ଆମର ଅଣ୍ଡା ଆମଲେଟ୍, ତାକୁ ପକେଇଦେଲୁ ଚୁନା ଚୁନା କରିକି। ହେଇଗଲା ଆମର ଅଣ୍ଡା ଆମଲେଟ୍ ଚିଲି। ଭଲ ଲାଗୁଥିଲେ ଲାଇକ୍ କରିବେ।